हाय फ्रेंड्स नमस्कार जय जगन्नाथ आपको पुणी थे स्वागत करुच्ची एक्सप्लोर विथ एके आज वीकेंड रे आमे विशाखापट्टनम पाखरे थिबा श्री अनंत पद्मनाभ स्वामी टेम्पल को जाउछु। यह विशाखापट्टनम रु 45 किलोमीटर आउ विजयनगरम रु 16 किलोमीटर दूर रे अवस्थित। आपण मान जो ये पहाड़ बा हिल देखुचंदी सही पहाड़ उपरे श्री अनंत पद्मनाभ स्वामी विराजमान करिसंती। एही मंदिर उपरକୁ ଯିବା ପାଇଁ दुईटी मार्ग रही अछि, बाय रोड बाय स्टेप्स। पद्मनाभ स्वामी मंदिर जावाई दुईटा रास्ता अच्छी, बाय रोड आउ बाय स्टेप्स। एटा होची स्टेप्स जावाई माने मंदिर ऊपर जावाई एटा होची रास्ता। आपण मानक मिनिमम 1300 स्टेप्स देखियो को मिल रोड और स्टेप्स 1000 स्टेप जोड़ा पाहाच जोड़ा अछि 1000 स्टेप आगे जीवा माने रोड और स्टेप दुईटा सेठी कनेक्ट होची सेठी आपण को देखि परिबे। लॉन्ग ईयर बैक टेम्पल को रीच हेबा पई 1300 स्टेप्स देई आसीबा को पड़तला, किंतु वर्तमान एबे गोटे रोड कंस्ट्रक्शन हो जाइए जहाँ द्वारा 4 व्हीलर 2 व्हीलर भी मंदिर पाखक आसी पारुछि, जो द्वारा बहुत भक्त मानक पई बहुत सुविधा हेछि। यही रोड जर्नी जदि आपण माने करिवे आपण माने नेचर कूल क्लाइमेट फ्रेश एयर मजा नहीं पारिबे। रोड जर्नी रो एवरी टर्निंग पॉइंट रे आपण माने देखिबा को पाई परिबे विष्णु को शंख चक्र और नाम को जहा की पेंटिंग रे करा जाय छे। एही पहाड़ देई गोस्थानी रिवर बही जाउछि।
ଏହି ମନ୍ଦିର ବିଷୟରେ କିଛି କହିବା ପାଇଁ ଗଲେ ପାଣ୍ଡବମାନେ ଯେତେବେଳେ ବନବାସକୁ ଆସିଥିଲେ ଏହି ପଦ୍ମନାମ ହିଲ୍ସରେ ରହିଥିଲେ। ସେମାନେ ଶ୍ରୀ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରିଥିଲେ କି ସେମାନଙ୍କୁ ଦର୍ଶନ ଦେବା ପାଇଁ, ଆଉ ଶ୍ରୀକୃଷ୍ଣ ସେମାନଙ୍କୁ ଶଙ୍ଖ ଚକ୍ର ଓ ନାମ ରୂପରେ ସ୍ୱୟଂ ଭାବରେ ସେହି ହିଲ୍ ଉପରେ ପ୍ରକଟିତ ହୋଇଥିଲେ। କିନ୍ତୁ ଓଭର ଏ ଟାଇମ୍ ପିରିୟଡ଼ ଏହି ଦିବ୍ୟ ରୂପଟି ଗୋଟିଏ ଛୋଟ ଆଣ୍ଟ ହିଲ୍ ବା ଗୋଟେ ବିଳା ରୂପରେ କଭର ହେଇଯାଇଥିଲା। ତାପରେ ସାପ ବା ସ୍ନେକ୍ ସେଠାରେ ବସବାସ କରିଥିଲେ, କିନ୍ତୁ ମନ୍ଦିର ପ୍ରତିଷ୍ଠା ହେଇନଥିଲା। ପରେ ଏହି ଦିବ୍ୟ ରୂପଟି ବିଜୟନଗରମର ରାଜା ଶ୍ରୀ ପଶୁପତି ରାଜାଙ୍କୁ ସ୍ୱପ୍ନରେ ଆସି ଭଗବାନ ବିଷ୍ଣୁ ଆଉ ସ୍ନେକ୍ ଦର୍ଶନ ଦେଇ ଏଠାରେ ମନ୍ଦିର ନିର୍ମାଣ କରିବା ପାଇଁ ଆଦେଶ ଦେଇଥିଲେ। ପରେ ଏହି ପଦ୍ମନାମ ହିଲ୍ସରେ ଟେମ୍ପଲଟି ପ୍ରତିଷ୍ଠା କରାଗଲା। ସେବେଠୁ ଆଜି ଯାଏଁ ଶ୍ରୀ ଭଗବାନ ବିଷ୍ଣୁ ତାଙ୍କର ଶଙ୍ଖ ଚକ୍ର ଆଉ ନାମ ରୂପରେ ଦର୍ଶନ ଦିଅନ୍ତି। ଏଇଠିକାର ମନ୍ଦିର ପୂଜାରୀଙ୍କ କହିବା ଅନୁସାରେ ଆଜି ବି ସ୍ନେକ୍ ବା ସାପମାନେ ଏଇଠି ଦେଖାଯାଆନ୍ତି। ମନ୍ଦିର ପରିସରରେ ଫଟୋଗ୍ରାଫି ଆଣ୍ଡ ଭିଡ଼ିଓଗ୍ରାଫି ନଟ୍ ଆଲାଉଡ୍। ମୁଁ ଏଥିରେ ମୋ ଫ୍ରେଣ୍ଡସ୍ ମାନଙ୍କଠୁ ନେଇ ଭଗବାନ ବିଷ୍ଣୁଙ୍କ ଶଙ୍ଖ ଚକ୍ର ଆଉ ନାମକୁ ଏହି ଭିଡ଼ିଓରେ ଅପଲୋଡ଼ କରିଛି, ଆପଣମାନେ ଦେଖନ୍ତୁ। ଆପଣମାନେ ମଧ୍ୟ ଥରେ ଏହି ପବିତ୍ର ସ୍ଥାନକୁ ଆସନ୍ତୁ ଆଉ ଶ୍ରୀ ଅନନ୍ତ ପଦ୍ମନାଭ ସ୍ୱାମୀଙ୍କ ଦର୍ଶନ କରି ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଏହି ଟେମ୍ପଲଟି ଦେଖିବା ପାଇଁ ବହୁତ ଛୋଟ ହେଲେ ମଧ୍ୟ ଅତ୍ୟନ୍ତ ଶାନ୍ତ ଓ ପବିତ୍ର ସ୍ଥାନଟି। ଏହା ପାହାଡ଼ ଉପରେ ଦେଖାଯାଉଥିବା ନେଚର ଭ୍ୟୁ ଆଉ ଫ୍ରେଶ ଏୟାର ପାଇଁ ବି ବହୁତ ସୁନ୍ଦର ଲାଗେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଆଉ ଏହିପରି ଟେମ୍ପଲ ଜର୍ଣ୍ଣି ଦେଖିବା ପାଇଁ ଏକ୍ସପ୍ଲୋର ୱିଥ୍ ଏକେକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।